ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଜ୍ଞାନୀ ବନ୍ଧୁମାନେ, ଆପଣମାନଙ୍କର ଅତି ପ୍ରିୟ ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପବିତ୍ର ମନରେ ସ୍ୱାଗତ। ଆଜିର ଯେଉଁ କଥାଟି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ଏ କଥାଟି ହେଉଛି ଗୋଟିଏ ଭଲ କଥା। ମନ ଦେଇକି ଶୁଣିବେ ଆଜ୍ଞା। ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା, କେଶବ, ଫାଲ୍ଗୁନି ମିଳନେ ଅଷ୍ଟ ବଜ୍ର ମାଳିକା। ଆଠଟା ବଜ୍ର, ଯାହା କଥା ଆଜି କହିବାକୁ ଯାଉଛି। ମୁଁ କାହିଁକି ଏଇଟା କହୁଛି? ଏଇଟା କେତେ ମଙ୍ଗଳକର କଥା ଆଜ୍ଞା। ଆପଣମାନେ ଦେଖିଥିବେ, ଗୋଟିଏ ଲୋକ ତା ଜୀବନରେ କେବେ ପୁଣ୍ୟ କାମ କରିନି। ଆପଣଙ୍କ ଗାଁ ସାରା ଲୋକ ସେ ଲୋକଟାକୁ ଖରାପ ଲୋକ ବୋଲି କହୁଥିବେ। ଏରିଆ ସାରା ଲୋକ କହୁଥିବେ, "ହେ, ତା ପ୍ରକୃତି ଭଲ ନୁହଁ, ମଦ ଖାଉଛି, ପର ସ୍ତ୍ରୀ ହରଣ କରୁଛି, ଜୁଆ ଖେଳୁଛି, ସବୁ ଖରାପ କାମ ଗୁଡା କରୁଛି, କିନ୍ତୁ ଭଗବାନ ତାର ଧନ ଉପରେ ଧନ, ଖାଲି ଧନ ଗୁଡାକ ମାଡ଼ି ମାଡ଼ି ଯାଉଛି।" ଅଛନ୍ତି ଆଜ୍ଞା ବହୁତ ଏମିତି, ଦେଖିବେ, ଲକ୍ଷ୍ୟ କରିବେ। ସବୁ ଖରାପ କାମ ସିଏ କରୁଥିବ, ଆପଣମାନେ ଜାଣୁଥିବେ, କିନ୍ତୁ ତାର ଧନ ଦିନକୁ ଦିନ ବଢି ବଢି ଚାଲିଥିବ। ହଁ, ଆଉ ସତରେ ଜ୍ଞାନୀ ଲୋକ, ମହତ ଲୋକ, ଅନ୍ୟର ସେବା କରିବ, ଅନ୍ୟର ଭଲ ମନ୍ଦ ଦେଖିବ, ଏମିତିଆ ଲୋକ ହେଇଥିବେ, କିନ୍ତୁ ଦିନକୁ ଦିନ ତଳକୁ ତଳକୁ ଯାଉଥିବେ, ଅଧୋପତନ ହଉଥିବ। କାରଣ ମନେ ରଖନ୍ତୁ, ଏବେ ଯୋଉ ଖରାପ ଲୋକଟି ଧନ ଗାଦି ଉପରେ ବସିଛି, ଧନର ପାହାଡ଼ ଉପରେ ବସିଛି, କିନ୍ତୁ ଖରାପ କାମ କରୁଛି, ଏଇଟା ତାର ଏ ଜନ୍ମର ଫଳ ନୁହେଁ। ଏଇଟା ତାର ପୂର୍ବ ଜନ୍ମର ଭଲ କର୍ମ କିଛି କରିଥିଲା, ଯାହାର ଫଳ ସିଏ ଏ ଜନ୍ମରେ ଭୋଗୁଛି ଏବଂ ସେ ଫଳ ସ୍ୱରୂପ ସିଏ ଏ ଜନ୍ମରେ ଧନର ପାହାଡ଼ ଉପରେ ବସୁଛି। କିନ୍ତୁ ଆସନ୍ତା ଜନ୍ମ ତାର ବହୁତ ଦୁଃଖଦାୟକ, ମନେ ରଖନ୍ତୁ। ଆଉ ଏ ଜନ୍ମରେ ଯିଏ ପୁଣ୍ୟ କାମ କରୁଛି, କିନ୍ତୁ ଦିନକୁ ଦିନ ତଳକୁ ତଳକୁ ଯାଉଛି, ଏଇଟା ତାର ପୂର୍ବ ଜନ୍ମର କର୍ମଫଳ। ସିଏ ପୂର୍ବ ଜନ୍ମରେ ଏଇଭଳି କାମ କରିଥିଲା। ଦେଖନ୍ତୁ, ଇଏ ଧନୀ ଲୋକଟି ଯେମିତି ଟଙ୍କାର ପାହାଡ଼ ଉପରେ ବସି ଅନ୍ୟାୟ ଉପରେ ଅନ୍ୟାୟ କରି ଚାଲିଛି, କିନ୍ତୁ ଧନ ବଢି ଚାଲୁଛି, ଇଏ ପର ଜନ୍ମରେ ଇଏ ଠିକ ଆରି ଭଳି ହବ। ହଁ, ତେଣୁ ନା, ପୂର୍ବ ଜନ୍ମର ଯଦି କିଛି ଅଭିଶାପ ଯୋଗୁଁ ଆପଣମାନେ ଦିନକୁ ଦିନ ଦରିଦ୍ର ହଉଥାନ୍ତି, ସବୁ ଭକ୍ତମଣ୍ଡଳୀ ମାନେ, ସବୁ ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି ଏ ସାଧୁବାଣୀ କାର୍ଯ୍ୟକ୍ରମ ତରଫରୁ, ଆଜି ଯୋଉ ଆଠଟି ନାଁ ମୁଁ କହୁଛି, ଏ ଆଠଟି ନାଁ ନିହାତି ମନେ ରଖନ୍ତୁ ଏବଂ ଯଦି ଜପ କରନ୍ତି ଏ ଆଠଟି ନାଁ, ତାହେଲେ ପୂର୍ବ ଜନ୍ମର ଅଭିଶାପ ଖଣ୍ଡନ ହେଇଥାଏ ସତ। ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା, କେଶବ, ଫାଲ୍ଗୁନି ମିଳନେ ଅଷ୍ଟ ବଜ୍ର ମାଳିକା। ଏ ଆଠଟି ନାଁ ମନେ ରଖିଥିବେ। କାହିଁକି ଆଜ୍ଞା? ଦେଖନ୍ତୁ, ସେ ସମୟର କଥା। ଦିନେ ଦେବରାଜ ଇନ୍ଦ୍ରଙ୍କ ସଭାରେ ଉର୍ବଶୀ ନାଚୁଛି। ନୃତ୍ୟ ବିଶାରଦା ହେଉଛି ଉର୍ବଶୀ। ସ୍ୱର୍ଗରେ ନର୍ତ୍ତକୀ ହେଉଛି ଉର୍ବଶୀ। ବଢିଆ ନାଚେ ଆଜ୍ଞା। ଇଏ ଉର୍ବଶୀ ନାଚିଲା ବେଳେ ଦୁର୍ବାସା ଋଷି ଯାଇକି ସ୍ୱର୍ଗପୁରରେ ପହଞ୍ଚିଗଲେ। ଯେତେବେଳେ ଋଷି ଦୁର୍ବାସାଙ୍କୁ ଦେଖିଲେ, ଗୋଟେ ପଟରେ ସୁନ୍ଦରୀ ନାରୀ, ଗୋଟେ ପଟରେ ଜ୍ଞାନୀ ତ୍ୟାଗୀ, ସଂସାର ତ୍ୟାଗୀ ସନ୍ନ୍ୟାସୀ। ଦେବତା ମାନେ ଦେଖୁଛନ୍ତି, ଉର୍ବଶୀ ନାଚୁଛି, ସୁନ୍ଦର ଭାବରେ ନାଚୁଛି, ନିଜର ନୃତ୍ୟ କଳାକୁ ପରିବେଷଣ କରୁଛି ସ୍ୱର୍ଗ ସଭାରେ। ଠିକ ଏତିକି ବେଳେ ଯେତେବେଳେ ଦୁର୍ବାସା ପହଞ୍ଚିଗଲେ, ସବୁ ଦେବତା ମାନେ ଚିନ୍ତା କଲେ, ନୃତ୍ୟ ପଛକୁ ଥାଉ, ଆଗ ଦୁର୍ବାସାଙ୍କର ସେବା କରିବା। କାରଣ ଇଏ ଜ୍ଞାନୀ ଏବଂ ସାଧନ ଏବଂ ସାଧନା ଉଭୟ। ସାଧନ, ସାଧନା, ସାଧନ କୋଉଟା ଏବଂ ସାଧନା କୋଉଟା? ସାଧନା, ସାଧନ। ସବୁବେଳେ ମନେ ରଖିଥିବେ, ସାଧନ ସାଧନା ପାଖରେ ହାର ମାନିଥାଏ। ସାଧନ କ'ଣ? ମୋର 6ଟା ଟ୍ରକ୍, ମୋର 5 ମହଲା କୋଠା, ଏସବୁ ନୁହଁ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯିଏ ସାଧନା କରିଥାଏ ତାରି ପାଖରେ ସବୁ ସାଧନ ଗୁଡାକ ମଥାନତ କରିଥାନ୍ତି। ନାଇଁ, ଏତେ ବଡ଼ ରାଜା ଥିଲେ ବିଶ୍ୱାମିତ୍ର, ତାଙ୍କ ପାଖରେ ସାଧନ ଥିଲା, କିନ୍ତୁ ସାଧନା ଥିଲା ବଶିଷ୍ଠଙ୍କ ପାଖରେ। ବିଶ୍ୱାମିତ୍ର ଭଳିଆ ଋଷି ସାଧନା ପାଖରେ ମୁଣ୍ଡ ନଇଁ ଦେଲେ ନା। ଏତେ ବଡ଼ ବିଶ୍ୱାମିତ୍ରଙ୍କ ଭଳିଆ ରାଜା, ତାପରେ ପୁଣି ବ୍ରହ୍ମର୍ଷି ହେଲେ ନା। ତେଣୁ ସବୁ ଦେବତା ମାନେ ଉଠି ଆସି ଦୁର୍ବାସାଙ୍କ ପାଖରେ ଚରଣ ବନ୍ଦନା କଲେ। ଉର୍ବଶୀ ନାଚକୁ କେହି ଦେଖିଲେନି। କ୍ଷମା କରିବେ ଆଜ୍ଞା, ଗୋଟିଏ ଜାଗାରେ ଜଣେ, ଆପଣମାନେ ଯଦି କୋଉଠି ସଭା ସମିତିରେ ଭାଷଣ ଦଉଥାନ୍ତି, ଲୋକ ଯଦି ନୀରବରେ ବସିକି ଶୁଣୁଥିବେ, ଆପଣଙ୍କୁ କହିବାକୁ ଭଲ ଲାଗିବ। ଲୋକ ଯଦି ହଇଚଇ ହେଲେ ଆପଣଙ୍କୁ ଭାଷଣ ଦେବାକୁ ଭଲ ଲାଗିବ? ଯେତେ ରାଜନୀତି ନେତାମାନେ ସବୁ ଭାଷଣ ଦଉଛନ୍ତି, ଯଦି ନୀରବରେ ଲୋକ କିନ୍ତୁ ବସିଥିବେ, ଜୟ ଜୟକାର କରୁଥିବେ, ତାହେଲେ ନେତାଙ୍କର ଭାଷଣ ଦେବାକୁ ମନ ବି ସେମିତି ଆଗଉଥିବ। ହଁ, କୋଉଠି ପ୍ରବଚନଟିଏ ହଉଛି, ଯଦି ଲୋକମାନଙ୍କର ଆଗ୍ରହ ଥିବ, ଉଦ୍ଦୀପନା ଥିବ, ତାହେଲେ ପ୍ରବଚନ ସେ ପ୍ରବଚକ ଯିଏ, ସେ ବଢିଆ ପ୍ରବଚନ ଦେବେ। ମୋର ମନେ ପଡୁଛି, ଜଣେ ବାବୁ ଗୋଟେ ଗପ କହୁଥିଲେ, ଗୋଟେ କଥା କହୁଥିଲେ। ଜଣେ ପ୍ରବଚନ ଦଉଛନ୍ତି ଗୋଟିଏ ସଭାରେ। ଯେତିକି ଲୋକ ଥିଲେ ଧୀରେ ଧୀରେ ସବୁ ପଳେଇଲେ, କେହି ନାହାନ୍ତି, ଜଣେ ବଇଛି। ଇଏ ପ୍ରବଚକ ଯେତେବେଳେ ପ୍ରବଚନ ଦଉଛନ୍ତି, ଯାହା ହଉ ତ ଜଣେ ବସିଛି। କହିଲେ, ବାବୁ, ମୁଁ ଯାହା ଦେଖିଲି, ତମେ ଏକା ହଉଛ ପ୍ରବଚନ ଶୁଣିଲା ଭଳିଆ ଶ୍ରୋତା। ତମ ଛଡ଼ା ଆଉ କେହି ଶୁଣିଲା ଭଳିଆ ନାହାନ୍ତି ଏଠି। ସବୁ ପଳେଇଲେଣି, କେହି ନାହାନ୍ତି। ସିଏ ଭାବୁନାହାନ୍ତି ଯେ ମୋ ପ୍ରବଚନ ଖରାପ ହଉଛି ବୋଲି ଲୋକ ପଳେଇଲେ। ଏଟା କେହି ସିଏ ଭାବୁନାହାନ୍ତି। ନିଜ ଆଖିକି କାରି ଆଙ୍ଗୁଳି ଯିବ ନାଇଁ ନା। ଏଇ ଯୋଉ ଲୋକଟି ବଇଥିଲା, ଏ ଲୋକ କହୁଛି, ନାଇଁ ଆଜ୍ଞା, ମୁଁ କ'ଣ ହେଇଥିପାଇଁ ବଇଛି? ଆପଣ ଜଲ୍ଦି ଟିକେ ଭାଙ୍ଗିଲେ ମୋ ଏଇ ଦରି ଯୋଉ ଯୋଉ ପାଲ ଖଣ୍ଡଟା ପଡ଼ିଛି, ଆପଣ ଯୋଉ ଦରି ଉପରେ ବସି ନାହାନ୍ତି ନା, ଏଇଟା ମୋ ଘରୁ ଆଇଛି ବା। ମୁଁ ସେଇଥିପାଇଁ ବଇଛି। ଆପଣ ଜଲ୍ଦି ଟିକେ ପ୍ରବଚନ ଭାଙ୍ଗିଲେ ସେ ଖଣ୍ଡି ଭାଙ୍ଗିକି ମୋ ଘରକୁ ମୁଁ ନେଇକି ଯିବି, ନହେଲେ ମୁଁ ପଳାନ୍ତିନି କେତେବେଳୁ। ନାଇଁ ଆଜ୍ଞା, ସିଏ ନୁହେଁ। ତେଣୁ ମୁଁ କାହିଁକି ଏ କଥାଟି କହିଲି? ଉର୍ବଶୀ ନାଚୁଛି, ସେ ବି ଜଣେ କଳାକାର ନା। କଳାକାର କଳା ପରିବେଷଣ କଲା ବେଳେ ଯଦି ଶ୍ରୋତାମାନେ ବା ଶୁଣିବା ଲୋକ ଯଦି ଅନ୍ୟମନସ୍କ ହୁଅନ୍ତି, ଯଦି ତା କଳାକୁ ଠିକ ଭାବେ ଗ୍ରହଣ ନ କରନ୍ତି, କଳାକାରର ମନ ଦୁଃଖ ହୁଏ। ଉର୍ବଶୀଙ୍କ ମନ ଦୁଃଖ ହେଲା। କହିଲା, ହେ, ମୁଁ ଏଡ଼େ ସୁନ୍ଦରୀ ଝିଅଟେ ନାଚୁଛି, ମୋ ନାଚକୁ ନ ଦେଖି ଗୋଟେ ଲେଙ୍ଗେଟା ପିନ୍ଧା ବାବାଜୀ, ମଳି ମୁଣ୍ଡିଆ ବାବାଜୀ ଗୋଟେ, ତାରି ସେବାରେ ଲାଗିଲ ଦେବତା ମାନେ। ଆରେ, ସିଏ କଣ କରିବ? ଦୁର୍ବାସାଙ୍କ କାନରେ କଥାଟା ପଡ଼ିଲା। କେବେ ସାଧୁ ସନ୍ଥଙ୍କୁ ଅପମାନ ଦେବେନି ଆଜ୍ଞା, ବାରମ୍ବାର କହୁଛି, ସାଙ୍ଗେ ସାଙ୍ଗେ ଫଳ ମିଳିଯିବ। ଗୁରୁ, ବ୍ରାହ୍ମଣ, ସାଧୁ ଏମାନଙ୍କୁ କେବେ ଅପମାନ ଦେବେନି ନା, ତାଙ୍କ ନିନ୍ଦା କେବେ ବି କରନ୍ତୁନି। ଆପଣଙ୍କ ପାଇଁ ଆଦୌ ମଙ୍ଗଳକର ନୁହଁ ନା। ଅପମାନ ମନେ କଲେ ଦୁର୍ବାସା, କ୍ରୋଧିତ ହେଇଗଲେ। ଉର୍ବଶୀ, ସାମାନ୍ୟ ଜଣେ ନୃତ୍ୟକାରୀ ତୁ, ତୁ କଣ କହିଲୁ ମତେ? ଲେଙ୍ଗେଟା ପିନ୍ଧା ବାବାଜୀ ମୁଁ, ଅପରିଷ୍କାର ଅପରିଚ୍ଛନ୍ନ ବାବାଜୀ, ଦେଖିବାକୁ ସୁନ୍ଦର ନୁହେଁ। ଓହୋ, ତୋ ସୁନ୍ଦର ରୂପ, ତାହେଲେ ତୋ ସୁନ୍ଦର ରୂପ ପାଇଁ ଏତେ ଗର୍ବ ତୋ ମନରେ? ଏ ଉର୍ବଶୀ, ଯା, ତତେ ଅଭିଶାପ ଦଉଛି। ଦୁର୍ବାସା ଦେଲେ ଅଭିଶାପ। କଣ କହିଲେ? ସୁନ୍ଦର ରୂପକୁ ନେଇକି ଗର୍ବ କରୁଛୁ ନା, ମୁଁ ଅଭିଶାପ ଦେଲି, ଦିବସେ ହୋଇବୁ ଅଶ୍ୱନୀ, ରାତ୍ରେ ସୁନ୍ଦରୀ ବାମା। ହାତ ଯୋଡ଼ିଦେଲା ଉର୍ବଶୀ। କଣ ଅଭିଶାପ ଦେଲେ ଆଜ୍ଞା? ନା, ଦିନରେ ତୁ ଘୋଡ଼ି ହବୁ, ଘୋଡ଼ି ରୂପ ଧରିବୁ ଦିନରେ, ରାତିରେ ହବୁ ଝିଅ, ଯା। କହିଲା, ଆଜ୍ଞା, ମୁଁ ଘୋଡ଼ି ହେଇବି? ହଁ, ସୁନ୍ଦର ରୂପକୁ ନେଇ ଗର୍ବ କରୁଥିଲୁ ନା, ଅଭିଶାପ ଦେଲେ, ମର୍ତ୍ତ୍ୟପୁରକୁ ପଳା, ଆଉ ସ୍ୱର୍ଗରେ ରହିପାରିବୁନି, ପଳା ମର୍ତ୍ତ୍ୟପୁର। ଦିନରେ ହବୁ ଗୋଟେ ଘୋଡ଼ି, ରାତିରେ ହବୁ କନ୍ୟା, ଯା। ହାତ ଯୋଡ଼ିଲା, ଗୋଡ଼ ତଳେ ପଡ଼ିଲା। ମହର୍ଷି, କ୍ଷମା ପାରା ବଡ଼ ଜିନିଷ। ଏଁ କ୍ଷମା କଲେ ମୁନି କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଆଜ୍ଞା, ଯିଏ କ୍ଷମା ଦେଇ ଶିଖିଛି ନା, ତାଠୁ ବଳି ମହାନ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି। ତ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ କହିଦେଲି। ଜଣେ କଳାକାର ନା, କଳାକାରର ଯେତେବେଳେ ଆତ୍ମାକୁ ଆଘାତ ଲାଗେ ବା ତା କଳା ପରିବେଷଣ ଶୈଳୀକୁ ଯଦି ଦର୍ଶକଙ୍କ ପାଖରେ ଠିକ ସେ ପହଞ୍ଚେଇ ନପାରେ, ବହୁତ ଦୁଃଖ ଲାଗେ ତାକୁ। ଦୁର୍ବାସା ବୁଝିଲେ କଥାଟା ଅବଶ୍ୟ ସତ୍ୟ। କହିଲେ, ଠିକ ଅଛି। କହିଲେ, ମୁଁ ଉଦ୍ଧାର ପାଇବି କେମିତି? ମୋତେ ଉଦ୍ଧାର କରନ୍ତୁ, କେମିତି ଉଦ୍ଧାର ପାଇବି? ଦୁର୍ବାସା କହିଲେ, ଶୁଣ ଉର୍ବଶୀ, ଅଷ୍ଟ ବଜ୍ର ହେଲେ ମିଳନ ହେବୁ ସଫଳ କାମା। 8ଟା ବଜ୍ର ଯୋଉଦିନ ଏକାଠି ହେବେ ସେଇଦିନ ତୁ ଉଦ୍ଧାର ପାଇବୁ। 8ଟା ବଜ୍ର କିଏ? ଶିବ, ଶକ୍ର ମାନେ ଇନ୍ଦ୍ର, ଯମ, ତପନ ମାନେ ସୂର୍ଯ୍ୟ, ସମୀରଣ ମାନେ ପବନ, କାଳିକା ମାନେ ମା କାଳୀ, ହଁ, କେଶବ ମାନେ କୃଷ୍ଣ, ଫାଲ୍ଗୁନି ମାନେ ଅର୍ଜୁନ। ଏଇ 8 ଜଣ ଯୋଉଦିନ ଏକାଠି ହେବେ ସେଇଦିନ ତୁ ଉଦ୍ଧାର ପାଇବୁ। ଆଜ୍ଞା, ସତରେ ଏଇ 8 ଜଣ ଏକାଠି ହେଲେ ନା ଉର୍ବଶୀ ଉଦ୍ଧାର ପାଇଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ଦୁର୍ବାସା ଋଷି ଅଭିଶାପ ଦେଲେ, ଏଇ 8ଟି ବଜ୍ର ଯେବେ ଏକାଠି ହେବେ ତୁ ସେବେ ଉଦ୍ଧାର ପାଇବୁ। ଗୋଟେ ଘୋଡ଼ି ରୂପକୁ ଧରି ଉର୍ବଶୀ ଖସି ଆସିଲା ମର୍ତ୍ତ୍ୟପୁରକୁ। ଆଜ୍ଞା, କର୍ମ କଲେ ମଣିଷ ଦେବତ୍ୱ ପ୍ରାପ୍ତି ହେଇଥାଏ, ଆଉ କର୍ମ କଲେ ଦେବତା ମଧ୍ୟ ନିଚ ଯୋନିକି ଆସିଥାଏ। ମୂଳଟି କର୍ମ। ସେଇଥିପାଇଁ ଭାଗବତ କହିଛି, ଭୋ ଦେବ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନ ଦେବ। କର୍ମ ହିଁ ଦୁଃଖ ସୁଖ ଦାତା, ମାୟା ସଂସାରେ ବଳବନ୍ତା। କର୍ମଟି ହିଁ ଦିଏ ଦୁଃଖ, କର୍ମଟି ହିଁ ଦିଏ ସୁଖ। ଆଉ ଯିଏ ଠିକ କର୍ମ କରୁଥାଏ ତା ପାଇଁ ଭଗବାନ ଠିକ ଫଳ ରଖିଥାନ୍ତି, ଯିଏ ଭୁଲ କର୍ମ କରୁଥାଏ ତା ପାଇଁ ଭୁଲ ଫଳ ହିଁ ଲେଖା ଥାଏ। ଆଜ୍ଞା, ତେଣୁ ମୁଁ କହିବାର ଅର୍ଥ ହଉଛି, ଯେତେବେଳେ ଅଭିଶାପ ପାଇଗଲା, ଘୋଡ଼ି ହେଇ ଯେତେବେଳେ ମର୍ତ୍ତ୍ୟପୁରକୁ ଖସି ଆସିଲା, ଜଙ୍ଗଲରେ ବୁଲୁଛି, ଏତିକି ବେଳେ ରାଜା ଦଣ୍ଡୀ, ଜଣେ ରାଜା ଥିଲେ, ଦେଖିଲେ ଘୋଡ଼ିଟିକୁ, ଧରିଲେ ତାକୁ। ଘୋଡ଼ିଟିକୁ ଧରିବା ପରେ ସେ ତ କହିଛନ୍ତି ନା, ଦିନରେ ହବୁ ଘୋଡ଼ି, ରାତିରେ ହବୁ ସୁନ୍ଦରୀ ଝିଅ। ସୁନ୍ଦରୀ ଝିଅ ହବା ପରେ ଦଣ୍ଡି ତା ପାଖରୁ ସବୁ କାହାଣୀ ଗୁଡ଼ିକ ଶୁଣିଲେ ଯେ ମୁଁ ଉର୍ବଶୀ ଏମିତି ଏମିତି ଅବସ୍ଥାରେ ଏମିତି ଏମିତି ଆସିଛି। ସବୁ କାହାଣୀ ଶୁଣି ସାରିବା ପରେ ନେଇକି ନିଜ ରାଜ୍ୟକୁ ଗଲେ। ଯଦି ନିଜ ରାଜ୍ୟକୁ ଗଲେ, ଏ କଥା କୃଷ୍ଣଙ୍କ କାନରେ ବାଜିଲା। କୃଷ୍ଣ ଦଣ୍ଡିକୁ ଆଦେଶ ଦେଲେ ଯେ ତମ ପାଖରେ ଯୋଉ ଘୋଡ଼ିଟି ଅଛି ଏ ଘୋଡ଼ିଟିକୁ ମତେ ଦେଇଦିଅ। ଦଣ୍ଡି କହିଲେ, ନାଇଁ, ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ତମକୁ କେମିତି ଦେବି? ମୁଁ ପରା ବିବାହ କରିଛି। କହିଲା, ନାଇଁ ନାଇଁ ନାଇଁ। କୃଷ୍ଣ ଖବର ପଠେଇଲେ, ସେ ଘୋଡ଼ିକି ମତେ ଦେଇଦିଅ, ଯଦି ନ ଦବ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଆଶ୍ଚର୍ଯ୍ୟ, ଦଣ୍ଡି ପୁଣି ଯୁଦ୍ଧ କରିବେ ଭଗବାନ କୃଷ୍ଣଙ୍କ ସହିତ? ନାଇଁ ନା, ପାରିବେ ତ ନାଇଁ, କରିବେ କଣ? ଘୋଡ଼ିଟିକୁ ଧରିଲେ ହାତରେ ଦଣ୍ଡି, ରାଜ୍ୟ ଛାଡ଼ିକି ଚାଲିଗଲେ। କହିଲା, ନାଇଁ, ପଛକେ ମରିଯିବି କିନ୍ତୁ ମୋ ସ୍ତ୍ରୀକୁ ମୁଁ କାହାକୁ ଦେବିନି। ମୁଁ ତାକୁ ସ୍ତ୍ରୀର ଆସନ ଦେଇଛି ନା, କୋଉ ସ୍ତ୍ରୀକୁ କୋଉ ସ୍ୱାମୀ ଛାଡ଼ି ଦେଇପାରେ? ନାଇଁ। ଘୋଡ଼ିଟିକୁ ଧରିଲେ ଦଣ୍ଡି, ଚାଲିଲେ ଗଙ୍ଗା ନଦୀ କୂଳ। ଗଙ୍ଗା ନଦୀ କୂଳରେ ବସି କାନ୍ଦୁଛନ୍ତି, ଘୋଡ଼ିଟିକୁ ବାନ୍ଧି ଦେଇଛନ୍ତି, କାନ୍ଦୁଛନ୍ତି। ଏତିକି ବେଳେ ଅର୍ଜୁନଙ୍କ ସ୍ତ୍ରୀ, କୃଷ୍ଣଙ୍କ ଭଉଣୀ ସୁଭଦ୍ରା ଆସିଥିଲେ ନଦୀକୁ ସ୍ନାନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କଥା। କଣ ପାଇଁ ପୂର୍ବଜନ୍ମର ଶାପ, ପୂର୍ବଜନ୍ମର ଅଭିଶାପ ଏ 8ଟି ନାଁ ଧଇଲେ ମୋଚନ ହୁଏ, ମୁଁ ସେଇ କଥା କହୁଛି। ସୁଭଦ୍ରା ଆସିଥିଲେ ନଦୀକି ଗାଧେଇବା ପାଇଁ। ଦେଖିଲେ ଜଣେ ସୁନ୍ଦର ପୁରୁଷ ବୃକ୍ଷ ମୂଳେ ବସି କାନ୍ଦୁଛନ୍ତି, ପାଖରେ ଘୋଡ଼ିଟିଏ ବନ୍ଧା ହେଇଛି। ସୁଭଦ୍ରା ପଚାରିଲେ, କିଏ ଆପଣ, କାନ୍ଦୁଛନ୍ତି କାହିଁକି? ରାଜା ଦଣ୍ଡି କହିଲେ, ମୁଁ କହିବି ମୁଁ କାହିଁକି କାନ୍ଦୁଛି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ମୁଁ କହିବା ପରେ ମୋ ଦୁଃଖ ଆପଣ ମୋଚନ କରିବେ ତ? ନା, ହଁ ନିଶ୍ଚୟ, ମୁଁ ସତ୍ୟ କରୁଛି, ଆପଣଙ୍କ ଦୁଃଖ ମୋଚନ କରିବି। କହନ୍ତୁ କଣ ହେଇଛି ଆପଣଙ୍କର? ଏଇଠି କହିଲେ ଦଣ୍ଡି, ଦେଖ ଦେଖ ମା, ଏଇ ଯୋଉ ଘୋଡ଼ିଟି ଦେଖୁଛ, ଇଏ ହଉଛି ମୋ ସ୍ତ୍ରୀ। କଣ, ଘୋଡ଼ିଟି ତମ ସ୍ତ୍ରୀ? ନା, ହଁ, ଇଏ ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ଧରି ମୁଁ ଶାନ୍ତିରେ ଥିଲି, କିନ୍ତୁ ଜଣେ ବୀର ପୁରୁଷ ସିଏ ମୋତେ କହିଛନ୍ତି ମୋ ସ୍ତ୍ରୀକୁ ତାଙ୍କୁ ଦେଇଦେବା ପାଇଁ। ମୁଁ ଯେତେବେଳେ ନଦେଲି, ମୋ ସହିତ ଯୁଦ୍ଧ ଘୋଷଣା କରିଛନ୍ତି। ମୁଁ ତ ତାଙ୍କୁ ପାରିବିନି ନା, ତେଣୁକରି ମୋ ସ୍ତ୍ରୀକୁ ଧରି ଜୀବନ ବିକେଳେ ମୁଁ ପଳେଇ ଆସିଛି। ଆପଣ ଯଦି ରକ୍ଷା କରିବେ। ସୁଭଦ୍ରା କହିଲେ, ଇଏ ତ ଅନ୍ୟାୟ କଥା। କିଏ ତମକୁ କହିଛି? କିଏ ସେ ଅନ୍ୟାୟୀ ଲୋକ, ସେ ଅନ୍ୟାୟୀ ପୁରୁଷ କିଏ ସିଏ, ଯିଏ କି କହିଛି ତମକୁ ତମ ସ୍ତ୍ରୀକୁ ତମ ପାଖରୁ ଛଡେଇ ନବ? କିଏ ସେ ସିଏ? ମୁଁ ତାର ପ୍ରତିରୋଧ କରିବି। ମୁଁ ତ୍ରିବାର ସତ୍ୟ କରିକି କହୁଛି, ମୁଁ ତମ ସ୍ତ୍ରୀକୁ ରକ୍ଷା କରିବି। ମୁଁ ତମ ସ୍ତ୍ରୀକୁ ତାକୁ କେବେ ବି ଦେବିନି। କୁହ ସିଏ କିଏ, ସେ ଅନ୍ୟାୟୀ ପୁରୁଷ କିଏ? ଏଇଠି ଦଣ୍ଡି କହିଲେ, ତମେ ସତ୍ୟ କରିଛ ନା ମା? ନା, ହଁ। ମୁଁ ତା ନାଁ କହିଲା ପରେ ତମେ ସତ୍ୟରୁ ଓହରି ଯିବନି ତ? ପ୍ରଶ୍ନ ଉଠୁନି। ଯେତେ ବଡ଼ ବୀର ହେଇଥାଉ, ସମସ୍ତଙ୍କ ଉପରେ ପରା ସତ୍ୟ। ନାଇଁ ଆଜ୍ଞା, ସତ୍ୟ ଗୋଟେ ଏମିତିଆ ଜିନିଷ। ସତ୍ୟନାଂ ଧାର୍ଯ୍ୟତେ ପୃଥି ଉଦୟତି ଯଦି ଭାନୁ ପଶ୍ଚିମ ଦିగ్ ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତ ତାଂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ନାଇଁ, ଉଦୟତି ଯଦି ଭାନୁ କହୁଛି, ସୁଭଦ୍ରା କହୁଛନ୍ତି, ଶୁଣ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? କହିଲେ ପୂର୍ବ ଦିଗ। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି? ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ। କୁହ, ପଦ୍ମ ଫୁଲ କୋଉଠି ଫୁଟେ? ନା ପୋଖରୀରେ ଫୁଟେ। ପାହାଡ଼ ଉପରେ କେବେ ପଦ୍ମ ଫୁଲ ଫୁଟିଛି? କହିଲା ନା। କହିଲା ପାହାଡ଼ ଉପରେ ପଦ୍ମ ଫୁଲ ଫୁଟିପାରେ। ପ୍ରଚଳତି ଯଦି ମେରୁ, ଶୁଣ, ମେରୁ ପର୍ବତ କେବେ ଚାଲିପାରେ? କହିଲା ନା। କହିଲା ଯଦି ମଧ୍ୟ ମେରୁ ପର୍ବତ ଚାଲିପାରେ, ଶୀତତାଂ ଜାତ ବହ୍ନି। କୁହ, ନିଆଁଟା କେବେ ବରଫ ଭଳିଆ ଶୀତଳ ହେଇଯାଇଛି? କହିଲା ନା। କହିଲା ନିଆଁଟା ଯଦି ବରଫ ଭଳିଆ ଶୀତଳ ହେଇଯାଇପାରେ, କିନ୍ତୁ ନ ଚଳତି ଖଳୁ ବାକ୍ୟ ସତ୍ ଜନାନାଂ କଦାଚନ। ଆଉ ଗୋଟେ ଶ୍ଲୋକ କହୁଛି, ସୁଭଦ୍ରା କହୁଛନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ। ମତେ ନୀତିବାନ ଲୋକମାନେ ନିନ୍ଦା କରନ୍ତୁ ଚାହିଁ ପ୍ରଶଂସା କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମତେ କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, କିଛି ଯାଏ ଆସେ ନାହିଁ। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟ। ଲକ୍ଷ୍ମୀ ମୋ ପାଖରେ ରହନ୍ତୁ ଚାଇ ଛାଡ଼ିକି ପଳାନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। ଅଦୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ମୋର ଆଜି ମୃତ୍ୟୁ ହେଇଯାଉ କିମ୍ବା ଗୋଟେ ଯୁଗ ପରେ ମୃତ୍ୟୁ ହେଇଯାଉ, ସେ ଚିନ୍ତା ମଧ୍ୟ ମୋର ନାହିଁ। ମୋର ଗୋଟିଏ କଥା, ନ୍ୟାର୍ଯ୍ୟାତ ପଥ ପ୍ରବିଚଳନ୍ତି ପଦଂ ନ ଧୀରା, ମୁଁ କେବେ ନ୍ୟାୟ ପଥରୁ ଓହରିବିନି। ରାଜା ଦଣ୍ଡି ଏଇଠି ହାତ ଯୋଡ଼ି କହିଲେ, ହେ ମା ସୁଭଦ୍ରା, ସିଏ ଆଉ କେହି ନୁହଁ, ସିଏ ହଉଛି ତମରି ଭାଇ। ଦିନ ଦୁନିଆ ଯାହାକୁ ଭଗବାନ କୃଷ୍ଣ ବୋଲି କହୁଛନ୍ତି, ତମରି ଭାଇ। ସୁଭଦ୍ରା ମୁଣ୍ଡରେ ହାତ ଦେଇଦେଲେ। ଯିଏ ଅନ୍ୟାୟ କଥା କହିବ ତା ବିରୁଦ୍ଧରେ ସମସ୍ତେ ଅସ୍ତ୍ର ଉଠେଇବେ। ସୁଭଦ୍ରା ଚିନ୍ତା କଲେ, ଘୋଡ଼ି ଏବଂ ଦଣ୍ଡି ଉଭୟଙ୍କୁ ଧରିକି ନିଜ ରାଜପ୍ରାସାଦକୁ ଆସିଲେ। ଆସିବା ପରେ ଚିନ୍ତା କଲେ, ମୁଁ ସିନା କଥା ଦେଲି, ମୁଁ ଆଙ୍କୁ ରକ୍ଷା କରିବି କେମିତି? ଭଗବାନ କୃଷ୍ଣ ନିଜେ ବଡ଼ ଭାଇ, ନିଜେ ଯଦି ଆଙ୍କ ବିରୁଦ୍ଧରେ ଯାଆନ୍ତି ମୁଁ କେମିତି ରକ୍ଷା କରିବି? କାହାକୁ କହିବି? ବୁଦ୍ଧି ଚିନ୍ତା କଲେ ସୁଭଦ୍ରା। ବୁଦ୍ଧିମତୀ ନା, ସ୍ତ୍ରୀଟା ବହୁତ ବୁଦ୍ଧିମତୀ ଆଜ୍ଞା। ଆପଣମାନେ ଭାବୁଛନ୍ତି କି ଝିଅ ପିଲା ଚାଲାକ ନୁହଁ ବୋଲି, ଝିଅ ପିଲା ବହୁତ ଚାଲାକ। କେହି କେହି ପୁଅମାନେ ଚିନ୍ତା କରନ୍ତି ଆମେ କ'ଣ ଇଙ୍ଗିତରେ କଥାବାର୍ତ୍ତା ହଉଛି, ଝିଅମାନେ ବୁଝିପାରୁନାହାନ୍ତି। ଆଜ୍ଞା, ଝିଅ ପିଲାମାନେ ସବୁ ବୁଝନ୍ତି, କିନ୍ତୁ ଶୁଣି ନ ଶୁଣିବା ପରି ରହନ୍ତି, କାରଣ ଏଇଟା ତାଙ୍କର ମହାନତା, ମନେ ରଖନ୍ତୁ। ସୁଭଦ୍ରା ଚିନ୍ତା କଲେ, ମୁଁ କାହାକୁ କହିବି, କିଏ ମୋ ସତ୍ୟଟାକୁ ରକ୍ଷା କରିବ? ଯଦି ଅର୍ଜୁନକୁ କହିବି, ମୋ ସ୍ୱାମୀକି ଯଦି କହିବି, ସିଏ କେବେ ମଧ୍ୟ କୃଷ୍ଣଙ୍କ ବିରୁଦ୍ଧରେ ଅସ୍ତ୍ର ଉଠେଇବେ ନାହିଁ। କହିବି କାହାକୁ? ମୁଣ୍ଡରେ ଓଢ଼ଣା ଟାଣିଲେ, ଚାଲିଗଲେ ଭୀମ, ପବନ ପୁଅ ଭୀମଙ୍କ ପାଖକୁ। ଓଢ଼ଣା ଟାଣିକି ଭାଇ ବୋହୂ ଠିଆ ହେଇଛି। ଭୀମ ଅନେଇଲେ, ହଁ ମା, କିଛି କହିବ? ସୁଭଦ୍ରା କହିଲେ, ଆଜ୍ଞା। କ'ଣ କୁହ? ନା, ଆପଣ ସତ୍ୟ କରନ୍ତୁ, ମୁଁ ଯାହା କହିବି ମୋ କଥା ରଖିବେ। ଦେଢ଼ଶୁର ପାଖରେ ଭାଇ ବୋହୂ ଆପତ୍ତି କରୁଛି। ଭୀମ କହିଲେ, ଆରେ ମା, କାହିଁ ସେମିତି ଭାବୁଛ? କୁହ, ତମେ ଯାହା କହିବ ମୁଁ ପାଳନ କରିବି, ରଖିବି ତମ କଥା, କୁହ। ସୁଭଦ୍ରା କହିଲେ, ଏ ଯୋଉ ଘୋଡ଼ିଟି ଆଣିଛି, ଏଇ ଯୋଉ ରାଜା ଦଣ୍ଡି, ଏମାନଙ୍କୁ ତମେ ରକ୍ଷା କର ଭାଇ, ତମ ଛଡ଼ା କେହି ରକ୍ଷା କରିପାରିବେନି। ଭୀମ ପଚାରିଲେ, କିଏ ଦଣ୍ଡ ଦବ ଏମାନଙ୍କୁ? ନା, ତମେ ଆଗେ ସତ୍ୟ କରୁନା, ମୁଁ କହିବି। ଭୀମ ତ୍ରିନିବାର ସତ୍ୟ କଲେ, ମୁଁ ରକ୍ଷା କରିବି, ତମେ ବ୍ୟସ୍ତ ହୁଅନି, କୁହ କିଏ? ନା, ଆଙ୍କୁ ଦଣ୍ଡ ଦବା ପାଇଁ ଆସୁଛନ୍ତି ନିଜେ ତମର ଅତି ପ୍ରିୟ ମୋ ଭାଇ କୃଷ୍ଣ। ଭୀମ କହିଲେ, ବୋହୁମା, ମୁଁ ତମକୁ କଥା ଦଉଛି, ଶୁଣ, ସିଏ କୃଷ୍ଣ ଛାଡ଼ିକି ଯଦି ସ୍ୱୟଂ ଯମ ମଧ୍ୟ ଆସନ୍ତି, ଅନ୍ୟାୟ ବିରୁଦ୍ଧରେ ଭୀମ ସବୁବେଳେ ଠିଆ ହବ। ତମର କ'ଣ ଦରକାର ତା ସ୍ତ୍ରୀକୁ ଲୋଭ କରିବା? ତା ସ୍ତ୍ରୀକୁ ନେଇକି ସିଏ ଯାଉଛି, କୃଷ୍ଣ କାହିଁକି ଲୋଭ କରୁଛି, ମତେ ଦିଅ ବୋଲି କହୁଛି? ନାଇଁ, ସିଏ ନେଇପାରିବନି, ମୁଁ ରକ୍ଷା କରିବି, ମୁଁ ରକ୍ଷା କରିବି। ଯେତେବେଳେ ଏତିକି କହିଲେ, ସୁଭଦ୍ରାଙ୍କର ସାହସ ହେଲା। ସୁଭଦ୍ରା ଚିନ୍ତା କଲେ, ବୋଧେ ମୋ ସତ୍ୟଟା ରକ୍ଷା ହେଇଯିବ। ଏବଂ କୃଷ୍ଣ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ଦେଖନ୍ତୁ, ଯେତେବେଳେ କୃଷ୍ଣ ଆସିଲେ ଯୁଦ୍ଧ କରିବା ପାଇଁ, ଭୀମ ଚିନ୍ତା କଲା, ସବୁ ଭାଇମାନଙ୍କୁ ଡାକିଲେ, ଭାଇମାନେ ସବୁ ଆସ, ମୁଁ ଯାଉଛି ଯୁଦ୍ଧ କରିବି, ମୋ ସାଙ୍ଗରେ ଯଦି କିଏ ଆସିବ ଆସ, ନ ଆସିବ ନାହିଁ। ଯୁଧିଷ୍ଠିର ଆଦେଶ ଦେଲେ, ସେ କୃଷ୍ଣ ହୁଅନ୍ତୁ ଯିଏ ହୁଅନ୍ତୁ, ସମସ୍ତେ ଭୀମର ସହାୟ କର। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ଏମାନେ ହେଲେ ଗୋଟିଏ ପକ୍ଷ। ଯେତେବେଳେ ହେଇଗଲେ ଗୋଟିଏ ପକ୍ଷ, ଏଇଠି ଚିନ୍ତା କରନ୍ତୁ ଆଜ୍ଞା, ହଠାତ୍ ଚିନ୍ତା କଲେ ବଳଭଦ୍ର, ମୁଁ କାହାକୁ କହିବି? ମୋ ସାନ ଭାଇର ସହାୟତା କିଏ କରିବ? ଏମାନେ ତ ପାଞ୍ଚ ଭାଇ, ପାଣ୍ଡବ ପାଞ୍ଚ ଭାଇ ଏକାଠି ହେଇଗଲେଣି, ମୋ ସାନ ଭାଇ କୃଷ୍ଣର ସହାୟତା କିଏ କରିବ? ବଳଭଦ୍ର ଡାକ ଦେଲେ, ଶିବ ଏବଂ କାଳୀ ମା ପାର୍ବତୀ ଏ ଦୁଇ ଜଣ ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ରକ୍ଷା କରିବା ପାଇଁ ଯୁଧିଷ୍ଠିର ଇତ୍ୟାଦିଙ୍କୁ, ସୂର୍ଯ୍ୟ ଆସିକି ପହଞ୍ଚିଗଲେ, ଧର୍ମ ଆସିକି ପହଞ୍ଚିଗଲେ, ଇନ୍ଦ୍ର ତାଙ୍କ ପୁଅ ଅର୍ଜୁନକୁ ରକ୍ଷା କରିବା ପାଇଁ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ସମସ୍ତେ ଆସିଲେ, ପବନ ଆସିକି ପହଞ୍ଚିଗଲେ ଭୀମକୁ ରକ୍ଷା କରିବା ପାଇଁ ତାଙ୍କ ପୁଅ। ଉଭୟ ଦଳ ଦଳ ହେଇଗଲେ। ଯେତେବେଳେ ସମସ୍ତେ ଏକାଠି ହେଇଗଲେ, ଯୁଦ୍ଧ ଆରମ୍ଭ ହେଇଯିବ। ମଝିରେ ଠିଆ ହେଇଛି ଘୋଡ଼ି, ଆଉ ତା ପାଖରେ ଠିଆ ହେଇଛନ୍ତି ରାଜା ଦଣ୍ଡି। ଏପଟେ ପାଣ୍ଡବମାନେ, ଏପଟେ ତାଙ୍କ ସପୋର୍ଟ କରୁଥିବା କିଏ କିଏ, ଧର୍ମ, ସୂର୍ଯ୍ୟ, ଇନ୍ଦ୍ର ଏପଟେ ଠିଆ ହେଇଛନ୍ତି, ଏପଟେ ଶିବ, କାଳୀ, ଏପଟେ ପବନ, ଏପଟେ ଠିଆ ହେଇଛନ୍ତି କୃଷ୍ଣ, ଏପଟେ ଠିଆ ହେଇଛନ୍ତି ଅର୍ଜୁନ, ସବୁ ଠିଆ ହେଇଯାଇଛନ୍ତି। ମଝିରେ ଠିଆ ହେଇଛି ଘୋଡ଼ି, ମଝିରେ ଠିଆ ହେଇଛନ୍ତି ଦଣ୍ଡି। ଯେତେବେଳେ ଯୁଦ୍ଧଟା ଆରମ୍ଭ ହବାକୁ ଯାଏ, ସମସ୍ତେ ଅସ୍ତ୍ର ଯେତେବେଳେ ଉଠେଇଲେ ଯୁଦ୍ଧ ହବ, ଏ ଘୋଡ଼ିକି କିଏ ନବ? ଠିକ ଏତିକି ବେଳେ ଏ ଘୋଡ଼ିଟି ନିଜ ରୂପ ଛାଡ଼ି ସୁନ୍ଦରୀ ସ୍ତ୍ରୀଟିଏ ହେଇକି ଏମିତି ଉପରକୁ ପଳେଇଲା। ରାଜା ଦଣ୍ଡି ଠିଆ ହେଇଛନ୍ତି, ସମସ୍ତେ ହାଁ କରିକି ଅନେଇଲେ, କଣ ହେଲା? ଉପରେ ଥାଇ ହାତ ଯୋଡ଼ି ଉର୍ବଶୀ କହିଲା, ଦୁର୍ବାସା ଋଷି ଅଭିଶାପ ଦେଇଥିଲେ, ଅଷ୍ଟ ବଜ୍ର ଆଠ ଜଣ ଯୋଉଦିନ ଏକାଠି ହେବେ ମୁଁ ସେଇଦିନ ମୁକ୍ତି ପାଇବି। କିଏ କିଏ ଆଠ ଜଣ? ନା ଶିବ, ଶକ୍ର, ଶକ୍ର ମାନେ ଇନ୍ଦ୍ର, ଯମ, ଯମ ମାନେ ଧର୍ମ, ତପନ ମାନେ ସୂର୍ଯ୍ୟ, ସମୀରଣ ମାନେ ପବନ, କାଳିକା ମାନେ କାଳୀ, କେଶବ ଫାଲ୍ଗୁନି, କେଶବ ମାନେ କୃଷ୍ଣ, ଫାଲ୍ଗୁନି ହେଲେ ଅର୍ଜୁନ। ଏଇ ଆଠ ଜଣ ଯୋଉଦିନ ଏକାଠି ହେବେ ସେଇଦିନ ତୁ ମୁକ୍ତି ପାଇବୁ। ଆଜ୍ଞା, ଆଜି ସେ ସୁଯୋଗ ଆସିଲା। ଆଜି ଆଠ ଜଣ ଯାକ, ଅଷ୍ଟ ବଜ୍ର ଯାକ ଆଜି ଏକାଠି ହେଇଛନ୍ତି। ମୋ ପୂର୍ବଜନ୍ମର ଅଭିଶାପ ଖଣ୍ଡନ ହେଇଗଲା, ମୁଁ ମୁଖ୍ୟ ହେଇଗଲି। ଆଉ ନିୟମ କରୁଛି, ଜୀବନରେ ବ୍ରାହ୍ମଣ, ସାଧୁ, ଗୁରୁ ଏମାନଙ୍କ ନିନ୍ଦା କରିବିନି କି ଅପମାନ କରିବିନି କି ଅଭିଶାପ ମୁଣ୍ଡେଇବିନି। ଏତିକି କହିଲା, ଉର୍ବଶୀ ତା ଜାଗାକୁ ଚାଲିଗଲା। ଏମାନେ ସମସ୍ତେ ଏକାଠି ହେଲେ, କାହା ପାଇଁ ଆଉ ଯୁଦ୍ଧ? ଆରେ ଯାହା ପାଇଁ ଯୁଦ୍ଧ ସିଏ ତ ସ୍ୱର୍ଗକୁ ପଳେଇଲା। ସମସ୍ତେ ଏକାଠି ହେଇଗଲେ, ଅଷ୍ଟବଜ୍ର ମିଳନ ହେଇଗଲା। ମନେ ରଖନ୍ତୁ, ଏ ଆଠଟି ନାଁ ଯଦି ପ୍ରତିଦିନ ଜପ କରନ୍ତି, ପୂର୍ବଜନ୍ମର ଅଭିଶାପ ଥିଲେ ଖଣ୍ଡନ ହେଇଯାଇଥାଏ। ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା, କେଶବ, ଫାଲ୍ଗୁନି, ଇଏ ହେଲା ଆଠଟି ନାଁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।